ଆମ ଓଡ଼ିଆଙ୍କର ଅନେକ ପର୍ବପର୍ବାଣି ରହିଥାଏ। ସେମାନଙ୍କ ମଧ୍ୟରୁ ମାଣବସାଟି ଅନ୍ୟତମ। ଭିଡ଼ିଓଟି ମାଣବସା ଉପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭଲ ଲାଗିଲା, like, comment, share and subscribe ନିଶ୍ଚିତ କରିବେ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଲି। ତ ଭିଡ଼ିଓଟି ହେଉଛି ମାଣବସା ଉପରେ। ତ ଫୁଲ୍ ପ୍ରୋସେସ୍ ତ ଆଣିପାରିବିନି, କାରଣ ଇଆଡ଼େ କାମକୁ ଇଆଡ଼େ ଫୋନ୍ ଧରିକି ମୁଁ ଏଥିରେ ନୂଆ ଜାଣିପାରିବିନି କି କରିପାରିବିନି। ତ ଛୋଟ ଛୋଟ କ୍ଲିପ୍ ଜମା ଆଣିବି। ତ ମୁଁ କେମିତି କ'ଣ କରୁଛି, ତ ଆପଣମାନେ ଆସନ୍ତୁ ଦେଖିବେ। ଚାଲନ୍ତୁ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ବକ୍ସ। ୟା ଭିତରେ ତାଙ୍କର ସବୁ ସାମଗ୍ରୀ ମୁଁ ରଖିଥାଏ। ଏଇଟା ବର୍ଷକୁ ଥରେ ହିଁ ଜମା ଓପନ୍ ହୁଏ, ଆଉ ପୁଣି ତାଙ୍କ କାମ ସରିଲେ ପୁଣି ହିଁ ତାଙ୍କୁ ବନ୍ଦ କରାହେଇକି ରଖାଯାଇଥାଏ। ତ ମୁଁ ଏପଟେ ସବୁ ଜିନିଷ ଧୁଆଧୁଇ କରିବି ବୋଲି ବାହାର କରିଦେଇଛି। ଧୋଇବା ପାଇଁ ତାଙ୍କୁ ନାଲି ମାଟି, ଗୋବର, ହଳଦୀ ଏଇଗୁଡ଼ାରେ ତାଙ୍କୁ ମଜା ହେଇକି ଭଲରେ ଧୁଆ ହେବ। ମୁଁ ବାପାଙ୍କୁ କହିଥିଲି, ମୋତେ ବେଣ୍ଟି କରି ଆସିନି, ତ ତମେ ବନେଇ ଦିଅ। ତ ସିଏ ହସି ହସି ବେଣ୍ଟି ବନେଇ ଦେଉଛନ୍ତି। ମୁଁ ଏପଟେ ଠାକୁରଙ୍କୁ ଭଲରେ ମାଜିକି ଧୋଇ ଦେଇଛି। ତାଙ୍କର ସବୁ ଧୁଆଧୁଇ ସରିଲାଣି, ବାସ୍ ଖାଲି ଖଟୁଲଟେ ଅଛି। ତ ଖଟୁଲଟା ଏବେ ବି ଧୋଇକି ଶୁଖେଇଦେଲି। ତ ଦେଖନ୍ତୁ, ଦୁଇଟା ବେଣ୍ଟି ବାପା କରିଦେଇଛନ୍ତି। ବେଣ୍ଟିଟି ବି ବହୁତ ସୁନ୍ଦର ଲାଗୁଛି, ଛୋଟ ଛୋଟ କୁନି କୁନି ହେଇଛି। ତ ଗୋଟେ ଠାକୁରଙ୍କ ପାଖରେ ସବୁଦିନ ପାଇଁ ରହିବ ଆଉ ଗୋଟେ ମା ଲକ୍ଷ୍ମୀଙ୍କ ପାଖରେ ରହିବ। ଚିତା ଏବେ ମାଣ ଆଉ ଖଟୁଲିରେ ପକେଇବି, କାରଣ ସେଗୁଡ଼ା ଶୁଖିଗଲାଣି। ତ ସେଥିରେ ପକେଇ ଦେଇକି ଆଉ ଟିକେ ଖରା ଦେଇଦେଲେ ଆଉ ଟିକେ ଭଲରେ ଶୁଖିଯିବ। ତ ଦେଖନ୍ତୁ, ଏମିତି ହିଁ ଯେଉଁଥିରେ ଚିତା ପକେଇବା କଥା ମୁଁ ପକେଇ ଦେଇଛି। ରାତିରୁ ମାଣ ବସିବ ବୋଲି ସବୁ ସାମଗ୍ରୀ ଏକାଠି କରିଦେଇଛି, କାରଣ ହଇରାଣ ହେବାକୁ ପଡ଼ିବନି ବୋଲି। ଏବେ ଚାଲିଲି ସବୁଆଡ଼େ ଚିତା ପକେଇବା ପାଇଁ। ଠାକୁରଙ୍କ ଘରୁ ଚିତା ପକେଇବା ଷ୍ଟାର୍ଟ କରିଦେଇଥିଲି। ସବୁଆଡ଼େ ତ ପକେଇଥିଲି, ହେଲେ ଟାଇଲ୍ସଟା ହ୍ୱାଇଟ୍ ହେଇଥିବାରୁ କିଛି ଚିତା ଦେଖାଯାଉନି। ତ ଏବେ ଶୁଖିଗଲାଣି, ଦେଖନ୍ତୁ ଭଲରେ ବି ଚିତା ଷ୍ଟାର୍ଟିଂରୁ ପୁରା ଠାକୁରଙ୍କ ଘର ଯାଏଁ ପୁରା ପକେଇଛି। ତ ଦେଖନ୍ତୁ, ଏବେ ଏବେ ରାତି 2ରୁ ଉଠିକି ମୁଁ ଘର କାମ ସହିତ ନିଜର ନିତ୍ୟକର୍ମ ବି ସାରି ଦେଇଥିଲି। ପୂଜା ଆରମ୍ଭ କରିବି ବୋଲି ବାପା ବି ଗାଧେଇକି ପାଣି ଆଣିକି ଦେଇ ଦେଇଥିଲେ। ମୁଁ ଠାକୁରଙ୍କୁ ନବଘର, ଗଙ୍ଗାଜଳ ଆଉ ହଳଦୀରେ ଗାଧେଇକି ତାଙ୍କୁ ଚନ୍ଦନ ଟୀକା ଲଗେଇ ଦେଇଥିଲି। ମୋର ଠିକ୍ସେ ମନେ ନଥିଲା, ସେଥିଲାଗି ବାପା ମୋତେ ଯେମିତି ବତଉଥିଲେ ମୁଁ ସେଇ ପ୍ରୋସେସ୍ରେ କରୁଥିଲି। ପ୍ରଥମ ଧୂପ ଏବେ ସରିଯାଇଛି। ଦେଖନ୍ତୁ, ଏବେ ମା କେମିତି ଦେଖାଯାଉଛନ୍ତି। ତାଙ୍କୁ ଭଲରେ ସଜେଇ ଦେଇଛି। ଏପଟେ ବାପା ବୋଉ ପିଠା ଗଢ଼ୁଛନ୍ତି। ଜଲ୍ଦି ହେବ ବୋଲି ମୁଁ ବି ତାଙ୍କୁ ସାହାଯ୍ୟ କରିଦେଉଥିଲି ପିଠା ଗଢ଼ିବାରେ। ଏବେ ଦ୍ୱିତୀୟ ଧୂପ ସାରିକି ମୁଁ ବହି ପଢ଼ିବା ପାଇଁ ଆରମ୍ଭ କଲି। ମାଆଙ୍କର ଏବେ ତୃତୀୟ ଧୂପ ଟାଇମ୍ ଆସି ସାରିଥିଲା, ସେଥିଲାଗି ମାଆଙ୍କୁ ଏବେ ମୁଁ ପୂଜା କରିଦେଉଛି। ଏବେ ମାଣ ଉଠିବା ଟାଇମ୍ ହେଇଯାଇଛି, ସେଥିଲାଗି ମାଆଙ୍କୁ ଯେମିତି ଯେମିତି ସଜେଇଥିଲି ସେମିତି ହିଁ ସବୁ ଜିନିଷ ଗୋଟି ଗୋଟି କରି କାଢ଼ି ଦେଉଥିଲି। ଯାହା ବି ପାଣିରେ ଉଜେଇବା କଥା ତାକୁ ଅଲଗା ଥୋଇ ଦେଉଥିଲି, ଆଉ ଯାହା ମାଆଙ୍କର ବକ୍ସରେ ରଖିବା କଥା ତାକୁ ବି ଥୋଇ ଦେଉଥିଲି। ପୁଣି ଗୋଟେ ବର୍ଷ ପରେ ପୁଣି ମା' ଏଇ ବକ୍ସରୁ ବାହାରିବେ, ପୁଣି ମାଣ ବସିବ। ଏଇ ଟାଇପ୍ର କଲଚର୍ ଚାଲିବ। ତ ଏଇ ଟାଇପ୍ର ଭିଡ଼ିଓ ଯଦି ଦେଖିବା ପାଇଁ ଆପଣମାନେ ଚାହିଁବେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓରେ କିଛି ଏମିତି ଥିଲା। ରହିଲୁ, ଜୟ ଜଗନ୍ନାଥ।